Namaskar, Vijayara, Dailaya Namaste, Dailaya Namaste, Kuyanga Namaste, Mudgidran Paripalayantu, Savasragavati Gundayena, Srinam, Satiyaka Chakravu, Brahmana Chakravanaya, Vatsayangurunam Nakasavana, Unam Siyaya Sharaya, Siyaya ରୋଗ ହେଇଛି ଯଦି ଆମେ ଔଷଧ ଖାଇବା ଆରୋଗ୍ୟ ब्रह्मा निज को दुई भाग कले एवं सतरूपा मनुकर मिलन जी जन्म है कथा टे भल देखिया पाटी होची अनेक जन्म अनेक जन्म तपस्या कले ब्रह्मा अनेक जन्म तप अनेक जन्म ब्रह्मा तपस्या कले भगवान को डाकिले आम मनीष जन्म मानव आज आम माँ मैंने आम पेटरे आम गर्भावस्था भ्रूण किए रही पिला किए रही ये 10 मास भितर आपण मैंने केते भगवान को डाकते गोटाए मानव को सृष्टि करने भगवान ब्रह्मा लक्ष लक्ष वर्ष तपस्या कर भागवत कौन कहले अनेक जन्म पुण्य बले मानव जन्म मही अनेक जन्म पुण्य बले मानव जन्म मही तले आम पुण्यतार मानव जन्म मिली ब्रह्मा तपस्या कर आमको जन्म दे जो भगवान छाड़े परमात्मा जो देह को छाड़े परमात्मा रूप तो पक्षी जो देह पक्ष उड़ी पड़ा से आत्मा पक्षीर विकार ये हूँ अहंकार तेणु स्वयं तृतीय प्रश्न उत्तर देदेला तेणु भगवान जड़े ब्रह्म हूँ अनेक ब्रह्म नहीं एक ब्रह्म देख जगते पूरी नाम रूपे अनेक सुना
ସେ ହେଉଛି ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡ଼ି ଆପଣ ଯାହାକୁ ଡାକନ୍ତୁ ଗୁରୁ କରିପାରନ୍ତି। ଗୁରୁ ଯଦି ଜଗନ୍ନାଥଙ୍କୁ ଚିହ୍ନିଲା ଠିକ୍ ଗୁରୁ। ଯେଉଁ ଗୁରୁ କହିଲା ମୁଁ ଭଗବାନ ଅଛନ୍ତି ପକା ଘରେ ସ୍ୱାମୀକି ଭଗବାନ କହ, ଶାଶୁ ଶ୍ୱଶୁରକୁ ଭଲ ପାଅ, ସ୍ୱାମୀ ପୁଅ ଝିଅକୁ ଭଲ ପାଅ, ଯାହା ଅଛି ବାଣ୍ଟି ଦିଅ, ଭଗବାନ ଖୋଜି। ଆଜ୍ଞା ଯେତେବେଳେ ଆପଣମାନେ ବହିଥିଲେ ବହୁ ସଂଖ୍ୟାରେ ବହିଥିଲେ, ମୋତେ ଲାଗିଲା ଏବେ ଆପଣ ମଣିଷ ବହିଛନ୍ତି, ଲୋକ ପଳେଇବେ। ଲୋକ ଯାତ୍ରାକୁ ଯିବେ ନା ଲୋକ କୁଆଡ଼େ ଯିବେ? ଲୋକ ହୋଇବେ ଖଳ ଆସିବେ ଭୁବନ ମଣ୍ଡଳ, ଲୋକ ହୋଇବେ ଖଳ ଆସିବେ ଭୁବନ ମଣ୍ଡଳ। ତେଣୁ ଲୋକ କୋଉଠି ମଦ କୋଉଠି ଯୋଉଠି ଝଗଡ଼ା ସେଇଠି ବହୁତ ଲୋକ। ପ୍ରବଚନରେ କମ, ପାଲାରେ କମ, ହରିକଥାରେ କମ, ଯଜ୍ଞରେ କମ। ଦେଖୁନାହାନ୍ତି ପଦାରେ ଗୋଟେ ମାଡ଼ଗୋଳ ହଉ ସବୁ ଆଜ୍ଞା ଦୌଡ଼ି କ'ଣ ହେଲା ତୋର କ'ଣ? ତ ଯଜ୍ଞ ପାଖକୁ ଆଣିଥିଲୁ, ଠାକୁରାଣୀ ଡାକି ଯଜ୍ଞ ଦର୍ଶନ କରିବ, ଆହୁତି ଦର୍ଶନ କରିବ, ପୂର୍ଣ୍ଣାହୁତି ଦର୍ଶନ କଲେ ଜୀବନରେ ପୁଣ୍ୟ ମିଳିବ। ତା ସହିତ ମାଡ଼ଗୋଳ ହେଲା ମୁଁ କାହିଁକି? ତେଣୁ ହେଲା ଲୋକ ଏବେ ପ୍ରବଳ। ତାହେଲେ ମଣିଷ କିଏ? ମନୁଷ୍ୟ ଦେହେ ଦିବ୍ୟ ତେଣୁ ଶାଗୁଣା ପକ୍ଷୀ କହିଲା ସ୍ତ୍ରୀ ଶାଗୁଣା ତା ସ୍ୱାମୀ କି ଇଏ ହେଉଛି ମଣିଷର ସଂଜ୍ଞା। ତେଣୁ ତମେ କ'ଣ କହୁଛ? ସବୁଦିନ ମହାଭାରତ ଯୁଦ୍ଧରେ ମଣିଷ ମରିବେ? ଭଗବାନ କ'ଣ ମଣିଷ ମାରେ? ଦୁଷ୍ଟ ନିବାରୀ ସନ୍ଥ ତେଣୁ ମୋ ମା ବାପା ଶାଗୁଣା ପକ୍ଷୀ କହିଲା ମୁଁ ଡେଣା ଟିକି ଦେଉଛି, ମୋ ଦକ୍ଷିଣ ଡେଣାରେ ଗୋଟେ ନାଲି ପର ଅଛି, ଉପାଡ଼ି ନିଅ। ପ୍ରତ୍ୟେକ ମଣିଷ ପ୍ରତ୍ୟେକ ଯୋଦ୍ଧା ଯିଏ ଯୁଦ୍ଧ ଭୂମିରେ ମରିବେ ତାଙ୍କ ମୁହଁରେ ପର ପକେଇବ। ଏଥିରେ ଗୋଟେ ଗାତ ଅଛି ଦେଖ। ଏ ଘର ଆମେ ଆଜ୍ଞା ଏବେ ଝିଅ ସବୁ ଖୋଜୁନାହାନ୍ତି, ଭାଇ ଝିଅ ପୁରା ରିଫାଇନ୍ ତା ଚେହେରା ଦେଖି ଆମ